ଧର୍ମ ଆଚରଣରେ ସୁଫଳ। ସାଧାରଣତଃ ଆଲୋଚନା ହୁଏ, ସେ ବ୍ୟକ୍ତି ଧର୍ମ ଆଚରଣ କରୁନି, ଗୁରୁ ଗ୍ରହଣ କରିନି, ନିୟମ ନୀତିରେ ଚାଲୁନି, ତଥାପି କେତେ ଆନନ୍ଦରେ ଅଛି, କେତେ ଉପଭୋଗ କରୁଛି। ଆଉ ଆମେ ଧର୍ମ ଆଚରଣ କରୁଛୁ, ଗୁରୁ ଗ୍ରହଣ କରିଛୁ, ନୀତି ନିୟମରେ ବି ଚାଲୁଛୁ, କିନ୍ତୁ ଆମର ସେଇଭଳି ଉପଭୋଗ ହେଉନି କି ସୁଖ ମିଳୁନି। ଏଇଭଳି କଥାରୁ ଆସେ ଯେ ଧର୍ମ ଅଧର୍ମ, ଗୁରୁ ଗ୍ରହଣ ଅଗ୍ରହଣ, ନୀତି ଅନୀତିରେ କିଛି ନାହିଁ। ଯାହା କପାଳରେ ଯାହା ଅଛି ସେ ତାହା ହିଁ ଭୋଗ କରିବ। ବିଧିର ବିଧାନ ଯେ କରିବ ଆନ। ଏହିପରି ନିରାଶଜନକ ବକ୍ତବ୍ୟ ରଖିଥାନ୍ତି ଅନେକ। କିନ୍ତୁ ଏହାର ପଶ୍ଚାତ୍ପଟର କାରଣ ସମ୍ବନ୍ଧରେ କେହି କ'ଣ କେବେ ଆଲୋଚନା କରେ? ଯଦିଓ ବିଭିନ୍ନ ମତ ରହିଛି, ଏ ସମ୍ବନ୍ଧରେ ପ୍ରକୃତରେ କ'ଣ କାରଣ, ସେଇ ସ୍ପଷ୍ଟତା ଉପଲବ୍ଧ ହୁଏନା କେଉଁଠାରେ। ଏହି ସମ୍ବନ୍ଧରେ ପୁରୁଷୋତ୍ତମଙ୍କ ଭାବାଦର୍ଶ କହେ, ଯେଉଁମାନେ ଶାସିତ ହେବାକୁ ନାରାଜ, ଦୀକ୍ଷା ତାତ୍ପର୍ଯ୍ୟବାହୀ ହୋଇଉଠେନା, ସେମାନଙ୍କ ନିକଟରେ ପୂର୍ବ ଅର୍ଜିତ ବା ପ୍ରାକ୍ତନ କର୍ମଫଳ ବୋଧ ପ୍ରବଣତା ବିକୀର୍ଣ୍ଣ କରି ବର୍ତ୍ତମାନ ଚଳନାକୁ ନିୟନ୍ତ୍ରିତ କରିଥାଏ। ଅର୍ଥାତ୍ ପୂର୍ବ ଜନ୍ମରେ ଅର୍ଜିତ କର୍ମଫଳ ଅନୁସାରେ ଏହି ଜନ୍ମରେ ଭଲ ବା ମନ୍ଦ, ସୁଖ ବା ଦୁଃଖ, ଉପଭୋଗ ବା ଦୁର୍ଭୋଗ ଭୋଗ କରିଥାଏ। ମଣିଷ ଯେ ଧନ ଦାନ କରିଥାଏ ସେ ଧନ ପ୍ରାପ୍ତି ହୁଏ, ଯେ ସୁଖ ଦେଇଥାଏ ସୁଖ ପାଏ, ଦୁଃଖ ଦେଇଥିଲେ ଦୁଃଖ ପାଇବାକୁ ହୁଏ। ସୁକର୍ମର ଫଳ ଆନନ୍ଦ ଦିଏ, ଉପଭୋଗ ଦିଏ ତ ଦୁଷ୍କର୍ମର ଫଳ ଦୁଃଖ ଦିଏ, ଦୁର୍ଭୋଗ ଦିଏ। କେହି ସୁଖରେ ଅଛି କି ନ ଅଛି ଏପରି ଦେଖି ଯେଉଁ ଆଲୋଚନା କରାଯାଏ, ତାର ପଶ୍ଚାତ୍ପଟେ ସୁକର୍ମର ଫଳ ରହିଛି ଅବଶ୍ୟ। ପ୍ରତ୍ୟେକ ବ୍ୟକ୍ତିର ପୂର୍ବାର୍ଜିତ ସୁକର୍ମ ଫଳ ଓ କୁକର୍ମ ଫଳ ରହିଛି। ବେଶୀ କମର ତାରତମ୍ୟ ହୁଏତ ରହିଛି, କିନ୍ତୁ ଯଦି ମଣିଷ ଏ ଜନ୍ମରେ କାହାଦ୍ୱାରା ଶାସିତ ହେବାକୁ ରାଜି ହୁଏ ନାହିଁ, ଅର୍ଥାତ୍ ଜୀବନରେ ସଦ୍ଗୁରୁଙ୍କୁ ଗ୍ରହଣ ନ କରେ, ଇଷ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନ ଚାଲେ, ତେବେ ତାହାର ସୁକର୍ମ ଓ କୁକର୍ମର ଫଳ ତ ପାଇବ ହିଁ, କିନ୍ତୁ ସେସବୁ କେତେ ଉପଭୋଗ୍ୟ ହୋଇଉଠିବ ତାର ଜନ୍ମରେ, କେତେ ଆନନ୍ଦଦାୟୀ ହୋଇଉଠିବ ତାର ଆଲୋଚନୀୟ। ହୁଏତ ଧନର ପ୍ରାଚୁର୍ଯ୍ୟ ମଧ୍ୟରେ କେହି ଜନ୍ମ ନେଇଛି, ଯଦି ସେ ଏ ଜନ୍ମରେ ସଦ୍ଗୁରୁଙ୍କ ଦ୍ୱାରା ଶାସିତ ନ ହୁଏ, ତେବେ ସେହି ଧନର ପ୍ରାଚୁର୍ଯ୍ୟ ତାକୁ ପୂର୍ଣ୍ଣ ସୁକର୍ମରତ କରାଇଦେବ। ପ୍ରତି ପଦକ୍ଷେପରେ ସ୍ଖଳନର ଭୟ ରହିବ, ପତନ ହୋଇଥାଏ ମଧ୍ୟ। ସେହି ପୂର୍ବାର୍ଜିତ ସୁକର୍ମ ତା ପାଇଁ ଅଭିଶାପ ପାଲଟିଯାଏ। ସୁକର୍ମ ତ ଆହୁରି ଦୁର୍ଭୋଗ ଦେଇଥାଏ, କିନ୍ତୁ ଏ ଜନ୍ମରେ କେହି ପୁରୁଷୋତ୍ତମଙ୍କ ଆଶ୍ରୟରେ ଥିଲେ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୀବନ ଚାଳନା କରୁଥିଲେ, ତାର ପୂର୍ବାର୍ଜିତ ସୁକର୍ମ କଦାପି ତାର ବିପଥଗାମୀ କରାଏନା। ପୁନଶ୍ଚ ସୁକର୍ମର ଫଳ ମଧ୍ୟ ତା ପାଇଁ ଅନୁକୂଳ ପ୍ରଦାୟୀ ହୋଇଉଠେ, କାରଣ ସେ ନିଜର ବୃତ୍ତି ପ୍ରବୃତ୍ତିକୁ ଇଷ୍ଟାର୍ଥେ ନିବେଦନ କରି ନିୟନ୍ତ୍ରିତ ଜୀବନଯାପନ କରିଛି। ଯାହା କିଛି ଉପଭୋଗ ଦୁର୍ଭୋଗ ଆସିବ ଜୀବନରେ, ସେସବୁକୁ ସେ ଇଷ୍ଟାର୍ଥେ ବିନିଯୋଗ କରିବ। ଫଳରେ କଷ୍ଟ ଦୁଃଖ ଯନ୍ତ୍ରଣା ତାହାକୁ ଏତେ ଭାବରେ ବେଦନାହତ କରିବ ନାହିଁ, ବରଂ ଆଶୀର୍ବାଦ ସ୍ୱରୂପ ହୋଇଉଠିବ। କୌଣସି କ୍ଷେତ୍ରରେ ବିଫଳତା ହୁଏତ ତାକୁ ଅନେକ ବଡ଼ ସଫଳତା ଦିଗରେ ପ୍ରେରିତ କରିପାରେ। ଏସବୁ ଆଶ୍ଚର୍ଯ୍ୟଜନକ, ଅସମ୍ଭବ ଓ ଅକଳନୀୟ ଘଟଣାମାନ ଘଟିବ ତା ଜୀବନରେ। କିନ୍ତୁ ଯେଉଁମାନେ ଦୀକ୍ଷିତ ନୁହନ୍ତି, ଇଷ୍ଟାନୁରାଗୀ ନୁହନ୍ତି, ସେମାନଙ୍କ ପକ୍ଷରେ ଛୋଟ ଛୋଟ କର୍ମଫଳ ବିରାଟ ପାହାଡ଼ ହୋଇ ଛିଡ଼ା ହେବ। ଜୀବନ ପଥରେ ଯାହାକୁ ଲଙ୍ଘନ କରିବା ସେମାନଙ୍କ ପକ୍ଷେ ବେଶ୍ କଷ୍ଟକର ହୋଇପଡ଼ିବ। ଭାବନ୍ତୁ ତ, କେଉଁ ଜୀବନଟା ଠିକ୍, କେଉଁ ଜୀବନ ଆପଣ ଚାହାନ୍ତି? ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।